ବେଲ ବି ହେଇଛି ସେଠି, ବେଲ ଉଡ଼ିଛି। ସେଟାକୁ ତୁ ପକେଇଥିଲୁ ବୋଧେ, ସେ ଭେଣ୍ଡି ଗଛ। ওইটা বড় মা গাঁথি দেওয়া। ଦେଖନ୍ତୁ ଏଠି କାକୁଡ଼ି ଗଛ ସବୁ ମରିଗଲାଣି ନା କ'ଣ? ସାଙ୍ଗମାନେ ଦେଖନ୍ତୁ ଏ କି ଶାଗ, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତାର ସେଠି କ'ଣ କରୁଛି ଦେଖନ୍ତୁ ଭାଇ। ମାନେ ଆମର କାକୁଡ଼ି ହେଲାଣି, ତଳୁ ବି ଦେଖାଉଛି ନାଇଁ। ହା ହା ହା, ହାତର କ'ଣ, ହାତର କୁହନ୍ତିନି, ହାତର କହିଲେ ଠିକ୍। ଏସବୁ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ବାପ ଭଦ୍ର ପାଞ୍ଚପତ୍ରିଆ ଫୁଲ କାହିଁ ଦେଖା ହଉନି? ଦର୍ଶନୀୟ ମାନେ ଭଲ ଦେଖାଯାଉ ତ ସେଇଠି ଷ୍ଟପ୍ କରିବା।